କ'ଣ କରୁଛ? ଭେଣ୍ଡିରା ଟିକେ କୁସୁଛି ଆଉ ଭେଣ୍ଡି ପନିପରିବା ତ ନ ଲଗେଇଲେ ଖାଇ ହେବନି, ରେଟ୍ ଅଧିକା। ଆଳୁ ରେଟ୍ 50 ଟଙ୍କା, ପନିପରିବା ରେଟ୍ 50 60 ସବୁ ରେଟ୍। ବାଇଗଣ 60, ଆଉ ଭେଣ୍ଡି 60, ଟମାଟୋ 50 60। ସବୁ ପରିବା କ'ଣ କିଣିକି ଖାଇବୁ? ନିଜେ ଲଗେଇବୁ ଖାଇବୁ ଆଉ। ନିଜ ବାଡ଼ିରେ ଚାଷ କରିକି ଖାଇବ ପରିବା। ହଁ, ଆଉ କ'ଣ କିଣିକି ଖାଇ ହେବ? କିଣିକି ଖାଇ ହେବନି, ଏତେ ରେଟ୍। ଆଳୁ ତ ଆଉ ଆସୁନି, ଆଳୁ ମିଳିବନି, ଖାଲି ପରିବା ଖାଇବା କଥା ଆଉ। ଭେଣ୍ଡି ଲଗା ହେଇଛି। ଏଠି ଦେଖେ ସାପୁଆ ଲଗା ହେଇଛି, ଏଇଠି ସାପୁଆ ଫଳିଛି, ଏଇଠି କେତେ ଫଳ ସାପୁଆ ଫଳିଛି। ଆଉ ଜହ୍ନି ଫଳିଛି, ଜହ୍ନି ଲଗା ହେଇଛି। ଏଇ ସାପୁଆ ଫଳିଛି, ଦେଖେ ଫଳିଛି ହେଲା। ଏଇଟା ପୁରା ଆଡ଼େ ଏମିତି ଦେଇଦେବା। ଜହ୍ନି ଜହ୍ନି ଫଳିଛି, କେତେ ଜହ୍ନି ଫଳିଛି ଦେଖେ। ଆଉ ଏମିତି ଲଗେଇକି ଖାଇବା କଥା ଆଉ କ'ଣ କରିବୁ? ଏଇ ସାପୁଆ ଫଳିଛି। ମୁଁ କହିବି ଏଇ ଜହ୍ନି ଯାକ ବଡ଼ ହେଲାଣି, ଏରା ତୁଳି ଦେ, ତୁଳି ଦେ। ପାକଳ ହେଇଗଲାଣି। କେଡ଼େ କେଡ଼େ ଜହ୍ନି। ହେଟା କଷିଟା। ଏ ଭିତରେ ଗୋଟେ ଅଛି ଯେ, ହଁ ସେଇଠି ଭିତରେ ଅଛି ଯେ, ସେଇଟା ବଡ଼ଟା ତୋଳି ଦେବୁ। ଏଇଟା ଆଉ କେତେ ଦିନ ଯିବ? ହଉ ଥାଉ। ଏଇଟା ଯିବ ନା, ଏଇଟା ତୋଳିବୁ ଏ ବଡ଼ଟାକୁ, ଏଇଟାକୁ ତୋଳିଦେ ନହେଲେ। ଆଉ ହେଇ ଉପରେ ଗୋଟେ ଶୋଇଛି, ଏଇଠି ଗୋଟେ ଅଛି। ଏ କେତେ ଫଳ କଷି ହେଇଛି। ଆଉ 2 ଦିନ ଯିବ। ହଉ। ହଉ, ସେତିକି ତୋଳୁ ନହେଲେ। 2ଟା? ହଁ, ହଉ।